ଲୋଭି କୁକୁର। ଥରେ କୁକୁରଟିଏ ବାଟରେ ହାଡ଼ ଖଣ୍ଡେ ପାଇଲା। ହାଡ଼ଟିକୁ ପାଟିରେ କାମୁଡ଼ି ଚାଲିଲା ସେ। ତାକୁ ବାଟରେ ଗୋଟେ ଛୋଟ ନଦୀ ପୋଲଟିଏ ପାର ହେବାକୁ ପଡ଼ିଲା। ସେ ପୋଲଟିକୁ ପାର ହେଉଥିବା ବେଳେ ନଦୀ ପାଣିରେ ନିଜ ପ୍ରତିବିମ୍ବ ଦେଖିଲା। ସେ ଭାବିଲା ନଦୀ ଭିତରେ ଆଉ ଗୋଟେ କୁକୁର ଅଛି, ଯିଏକି ଆଉ ଗୋଟିଏ ହାଡ଼ କାମୁଡ଼ି ଧରିଛି। ସିଏ ଆର ହାଡ଼ଟିକୁ ମଧ୍ୟ ହାତେଇବାକୁ ଚାହିଁଲା। ତେଣୁ ସେ ନଦୀରେ ଥିବା ପ୍ରତିବିମ୍ବକୁ ଦେଖି ଭୁକି ଚାଲିଲା। ଯେତେବେଳେ ସେ ପାଣିକୁ ଦେଖି ଭୁକିବା ଆରମ୍ଭ କଲା, ପାଟିରୁ ହାଡ଼ଟି ଖସି ପାଣିରେ ପଡ଼ିଗଲା। ଏହିପରି ଭାବରେ ସେ ନିଜେ ପାଇଥିବା ହାଡ଼କୁ ମଧ୍ୟ ହରେଇଲା। ଆଉ ସେ ଲୋଭି କୁକୁରଟି ବହୁତ ଦୁଃଖୀ ହୋଇଗଲା। ତେଣୁ ଏଥିରୁ ଆମେ ଶିଖିଲେ, ଅତି ଲୋଭ କଲେ ଦୁଃଖ ମିଳେ।